ହରାଇବାକୁ ବସିଲାଣି ପ୍ରଥମ ବର୍ଜ୍ୟବସ୍ତୁ ମୁକ୍ତାକାଶ ସଂଗ୍ରହାଳୟ। ରକ୍ଷଣାବେକ୍ଷଣ ଦାୟିତ୍ୱ ଭୁଲିଗଲେ କି ରାଜ୍ୟ ସରକାର? ପ୍ରଶାସନର ଅବହେଳା କାରଣରୁ ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସୌନ୍ଦର୍ଯ୍ୟକରଣ ନାଁରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରାଯାଉଛି, ମାତ୍ର ଦିନ କେଇଟା ପରେ ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। 2018 ହକି ବିଶ୍ୱକପ୍ ସମୟରେ କଳିଙ୍ଗନଗର K7ରେ ବର୍ଜ୍ୟବସ୍ତୁ ମୁକ୍ତାକାଶ ସଂଗ୍ରହାଳୟ ନିର୍ମାଣ ହୋଇଥିଲା, ମାତ୍ର ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। ଏଥିରେ ଥିବା କଳାକୃତି ଭାଙ୍ଗିରୁଜି ଯାଇଥିବା ବେଳେ ସଂଗ୍ରହାଳୟର ହତା ଅନାବନା ଗଛରେ ପରିପୂର୍ଣ୍ଣ। ଫନି ବାତ୍ୟାରେ ଭାଙ୍ଗି ପଡ଼ିଥିଲେ ସୁଦ୍ଧା ଏଯାବତ୍ ଏହାର ମରାମତି କରାଯାଇନି। ଗଦା ଗଦା ଆବର୍ଜନା ଜମି ରହୁଥିବାରୁ ପରିବେଶ ଆହୁରି ପ୍ରଦୂଷିତ ହୋଇପଡ଼ିଛି, ଫଳରେ ସୌନ୍ଦର୍ଯ୍ୟ ହରାଇ ଶ୍ରୀହୀନ ହୋଇପଡ଼ିଛି ଏହି ସଂଗ୍ରହାଳୟ। ମାତ୍ର ରକ୍ଷଣାବେକ୍ଷଣ ପରିବର୍ତ୍ତେ ପିଟିଏ ଏହାର ଦୁଇଟି ଯାକ ଫାଟକରେ ତାଲା ଝୁଲାଇ ଦେଇଛି। ରାଜଧାନୀକୁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏହି ସଂଗ୍ରହାଳୟରେ ତାଲା ଝୁଲୁଥିବା ଦେଖି ଫେରି ଯାଉଛନ୍ତି। ବହୁତ ସୁନ୍ଦର ଥିଲା, ତାପରେ ଯୋଉ ବାତ୍ୟା ଆସିଲା, ବାତ୍ୟା ପରେ ପୁରା ବେକାର ହେଇଗଲା, ତାପରେ କାହାର ବି ନଜର ନାହିଁ। ପ୍ଲସ୍ ଆଉ ଗୋଟେ କ'ଣ ଜିନିଷ, ମଝିରେ କିଛି କାମ ହଉଥିଲା, ମାନେ ବାଲି ଫାଲି କ'ଣ ସବୁ ଆସିକି କାମ ହଉଥିଲା, ତାପରେ ଆଉ କାହାର ଏଇଟା ନାହିଁ। ଆକ୍ଚୁଆଲି ଆମେ ବି ବିପୁଲ ରହୁଛୁ, ବିପୁଲ ଗାର୍ଡେନରେ, ସେଠି ଆମର ସବୁ ଜିନିଷ ଅଛି, ବାକି ଆମେ ଧ୍ୟାନ ଦଉନୁ ସେଠି। କେହି ତ ରକ୍ଷଣାବେକ୍ଷଣ କଲେନି, ତାର ଦାୟିତ୍ୱ ନେଇଥିଲେ ଏଇଟା ଟିକେ ସୁନ୍ଦର ଲାଗିଥାନ୍ତା। ପୁରା ଜଙ୍ଗଲ ହେଇଗଲାଣି, ତାକୁ ଆଉ କେହି କେୟାର ବି ନେଉନାହାନ୍ତି। କମ୍ ସେ କମ୍ 3-4 ବର୍ଷରୁ ବେଶୀ ହେଇଗଲାଣି ଏମିତି ପଡ଼ି ରହିଛି ସେଇଟା। ଆଟଲିଷ୍ଟ ହେଇଥିଲେ ତ ସମସ୍ତେ ୟୁଜ୍ କରିପାରିଥାନ୍ତେ, ଖାଲି ଆମେ ନୁହେଁ। ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ନେଇ ସଂଗ୍ରହାଳୟଟି ତିଆରି ହୋଇଥିଲା। ଏହି ସଂଗ୍ରହାଳୟ ତିଆରି ପାଇଁ ପ୍ରାୟ 16 ଦେଶର ଶିଳ୍ପୀଙ୍କୁ ଏଠାରେ ନିୟୋଜିତ କରାଯାଇଥିଲା, ଆଉ ସେମାନେ ବର୍ଜ୍ୟବସ୍ତୁରେ ଭରିଥିଲେ ଜୀବନ। ମାସେ ଭିତରେ ସଂଗ୍ରହାଳୟରେ ଆଖି ଝଲସିବା ଭଳି କଳାକୃତି ଦେଖିବାକୁ ମିଳିଥିଲା। ଲୁହା ପାତିଆ, ସାଇକେଲ ରିମ୍, ଟାୟାର ଏବଂ ଅନ୍ୟାନ୍ୟ ଆବର୍ଜନାରୁ ନିର୍ମିତ ମୟୂର, ବାଘୁଣୀ ସୁନ୍ଦରୀ, ହାତୀ, ଗଛ ଓ ଅଲିଭ୍ ରିଲେ। ପ୍ଲାଷ୍ଟିକ ବୋତଲ, ଟାୟାର, ଭଙ୍ଗା ସ୍କୁଟର ଯନ୍ତ୍ରାଂଶରୁ ତିଆରି ମାଛ, ସିଂହ ମୁଣ୍ଡ, ପୋକ, ଉଡନ୍ତା ଛଞ୍ଚାଣ ଆଦି କଳାକୃତି। ଆବର୍ଜନାକୁ ନେଇ ଏପରି ଚମତ୍କାର କଳାକୃତି ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଥିଲା। ଦିନକୁ ଦିନ ସଂଗ୍ରହାଳୟରେ ଆଗନ୍ତୁକଙ୍କ ସଂଖ୍ୟା ବଢ଼ୁଥିଲା। 6 ମାସ ଭିତରେ ଏହାର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇ ଏବେ ଅନାଥ ହୋଇ ପଡ଼ିଛି ୱେଷ୍ଟ ଟୁ ଆର୍ଟ ମ୍ୟୁଜିୟମ। ଜରାଜୀର୍ଣ୍ଣ ଅବସ୍ଥାରେ ୱେଷ୍ଟ ଟୁ ଆର୍ଟ ମ୍ୟୁଜିୟମ। 2018 ହକି ବିଶ୍ୱକପ୍ ସମୟରେ ଆରମ୍ଭ ହୋଇଥିଲା ବର୍ଜ୍ୟବସ୍ତୁକୁ ନେଇ ଏହି ମ୍ୟୁଜିୟମ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ମୁକ୍ତାକାଶ ସଂଗ୍ରହାଳୟ। ନା କିଏ ରକ୍ଷଣାବେକ୍ଷଣ ପାଇଁ ଅଛି, ନା ତଦାରଖ ପାଇଁ, କେବଳ ଗେଟ୍ ଆଗରେ ଗୋଟିଏ ତାଲା ଝୁଲାଇ ଦେଇ ହାତ ବାନ୍ଧି ବସିଛି ବିଡ଼ିଏ କର୍ତ୍ତୃପକ୍ଷ। ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନି। ପର୍ଯ୍ୟଟନର ବିକାଶ ଲାଗି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ମାତ୍ର ରାଜଧାନୀ ସ୍ଥିତ ଉକ୍ତ ସଂଗ୍ରହାଳୟର ଏପରି ଅବସ୍ଥା ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।